ବିବାଦ ସମାଧାନ ନ ହୋଇ ବଢିବାରେ ଲାଗିଛି। ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବଢୁଛି ବିବାଦ। ବର୍ଷାଙ୍କୁ ନେଇ ପୁଣି ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଅନୁଭବ, ଯେଉଁଥିରେ ସେ ବର୍ଷାଙ୍କ ସହ ଆଉ ରହିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋତେ ଓ ମୋ ମା ବାପାଙ୍କୁ ମାରିବାକୁ ଚାହୁଁଥିବା ଝିଅକୁ ମୁଁ କେବେ ବି ଗ୍ରହଣ କରିବିନି, ଏ ଜନ୍ମରେ ନୁହେଁ କି କୌଣସି ଜନ୍ମରେ ବି ଗ୍ରହଣ କରିବୁନି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏହାଛଡ଼ା ତାଙ୍କୁ ଭେଟିବାକୁ ଯାଇଥିବା ମାନବାଧିକାର କର୍ମୀଙ୍କ ଗସ୍ତ ଓ ବୟାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ତେବେ ମାନବ ଅଧିକାର କର୍ମୀ ମୁଖ୍ୟ ଗୀତାଶ୍ରୀ ଦାସଙ୍କ ସହିତ ବର୍ଷାଙ୍କର ଘନିଷ୍ଠ ବନ୍ଧୁତା ଥିବା ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବ କହିଛନ୍ତି, ମାନବ ଅଧିକାର କର୍ମୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲେ। ମିଡ଼ିଆରେ କହିବାକୁ ମନା କରି ସେମାନେ ବାହାରେ ଆସି ସବୁ କହିଥିଲେ। ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲି, ସେମାନେ କହିଥିବା ସବୁ କଥା ମିଛ ଥିଲା। ତେବେ ମାନବ ଅଧିକାର କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ରହିବା ସହ ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଲେ ବୋଲି ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ତେବେ ବର୍ଷାଙ୍କ ବିରୁଦ୍ଧରେ ଅନୁଭବ କହିଛନ୍ତି, ବର୍ଷା ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗୀତାଶ୍ରୀ କିଭଳି ବର୍ଷାଙ୍କ ପରିବାର ସହ ଜଡ଼ିତ ତାର ପ୍ରମାଣ ମଧ୍ୟ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ସୂଚନାଯୋଗ୍ୟ, ଗତକାଲି ମାନବ ଅଧିକାର କର୍ମୀ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଘରେ ଭେଟିଥିଲେ। ଏନେଇ ଅନ୍ତର୍ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶା ଶାଖା ମୁଖ୍ୟ ଗୀତାଶ୍ରୀ ଦାସ କହିଛନ୍ତି, ତେବେ ଗତକାଲି ତାଙ୍କ ଘରକୁ ଯାଇଥିଲୁ ଓ ଉଭୟ ବର୍ଷା ଅନୁଭବଙ୍କୁ ଭେଟିଥିଲୁ। ଆଜି ଉଭୟଙ୍କୁ ଏକାଠି ବସାଇ ସମାଧାନର ରାସ୍ତା ବାହାର କରିବାକୁ ଚାହିଁଥିଲୁ। ସାଂସଦ ଆଜି ଆମକୁ ସମୟ ଦେବେ ବୋଲି କହିଥିଲେ, ସେହି ଅନୁସାରେ ଆଜି ତାଙ୍କ ଘରକୁ ଆସିଥିଲେ ମଧ୍ୟ ଅନୁଭବ ଦେଖା ଦେଲେ ନାହିଁ, କଥା ଦେଇ କଥା ରଖିଲେ ନାହିଁ ଅନୁଭବ ବୋଲି କହିଛନ୍ତି ଗୀତାଶ୍ରୀ ଦାସ। ଏହା ସହିତ ଅନୁଭବ ଗୋଟେ ପରେ ଗୋଟେ ଟ୍ୱିଟ୍ କରି ବର୍ଷାଙ୍କୁ ସମ୍ପୂର୍ଣ୍ଣ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବର୍ଷା ପ୍ରଚୁର ମାତ୍ରାରେ ଅର୍ଥ ଖର୍ଚ୍ଚ କରି ତାଙ୍କ ପରିବାରକୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି। ବର୍ଷାଙ୍କ ସହିତ ସେ ଏ ଜନ୍ମ କ'ଣ ସାତ ଜନ୍ମ ଯାଏ ରହିବେ ନାହିଁ ବୋଲି ସଫା ସଫା କହିଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, ମୁଁ ଆଉ ମୋ ମା କେବେ ବି ତାକୁ ଗ୍ରହଣ କରିବୁନି ଯିଏ ମୋ ବାପା ଓ ମାଙ୍କୁ ମାରିବାକୁ ଚେଷ୍ଟା କରିଛି। ତେବେ ଏହିପରି ଭାବରେ ବଢ଼ି ଚାଲିଛି ଅନୁଭବ ଆଉ ବର୍ଷାଙ୍କୁ ନେଇ ବିବାଦ। ତେବେ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି? ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।